ହ୍ୟାଲୋ ପିଲାମାନେ, ଆମେ ଆଗରୁ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ସମ୍ପର୍କରେ ଜାଣିଛେ। ତେବେ ଆସ ଆଜି କେତେକ ସ୍ୱତନ୍ତ୍ର ଧରଣର ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ବିଷୟରେ ଜାଣିବା। ତାହେଲେ ଆଜିର ଆମର ଆଲୋଚ୍ୟ ବିଷୟଟି ହେଲା କେତେକ ସ୍ୱତନ୍ତ୍ର ଧରଣର ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତେବେ ଆସ ପିଲା, ବର୍ତ୍ତମାନ ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ର ବିଷୟରେ ଜାଣିବା। ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ର ଏକ ଆୟତ ଚିତ୍ର ଅଟେ। ତାହେଲେ ପିଲାମାନେ, ଏଠାରେ ଲକ୍ଷ୍ୟ କର, ଏ ବି ସି ଡି ଏକ ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ର। ତାହେଲେ ଦତ୍ତ ଅଛି ଯେ ଏ ବି ସି ଡି ଏକ ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ର। ପ୍ରାମାଣ୍ୟ ଏ ବି ସି ଡି ଏକ ଆୟତ ଚିତ୍ର। ଆଚ୍ଛା ପିଲାମାନେ, କହିଲ ଗୋଟିଏ ସାମାନ୍ତରିକ ଚିତ୍ର କେତେବେଳେ ଗୋଟିଏ ଆୟତ ଚିତ୍ର ହୋଇପାରିବ? ହଁ, ଗୋଟିଏ ସାମାନ୍ତରିକ ଚିତ୍ରର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେଲେ ତାହା ଏକ ଆୟତ ଚିତ୍ର ହୋଇପାରିବ। ତ ଏଠାରେ ଏ ବି ସି ଡି ଏକ ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ର। ଏହି ସାମାନ୍ତରିକ ଚିତ୍ରର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ହେଲେ ତାହା ଏକ ଆୟତ ଚିତ୍ର ହୋଇପାରିବ। ତାହେଲେ ଆସ ସେ ପ୍ରମାଣଟି ବିଷୟରେ ଜାଣିବା। ପ୍ରମାଣ ଏ ବି ସି ଡି ଏକ ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ର। ଇମ୍ପ୍ଲେସ୍ ଦ୍ୟାଟ୍ ଏମ୍ ଏଙ୍ଗେଲ୍ ଏ ଇଜ୍ ଇକ୍ୱାଲ୍ ଟୁ ଏମ୍ ଏଙ୍ଗେଲ୍ ସି। କାରଣ ସାମାନ୍ତରିକ ଚିତ୍ରର ବିପରୀତ କୋଣମାନ ସର୍ବସମ। ପୁନଶ୍ଚ ଏ ବି ସି ଡି ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଇମ୍ପ୍ଲାଇଜ୍ ଦ୍ୟାଟ୍ ଏମ୍ ଏଙ୍ଗେଲ୍ ଏ ପ୍ଲସ୍ ଏମ୍ ଏଙ୍ଗେଲ୍ ସି ଇଜ୍ ଇକ୍ୱାଲ୍ ଟୁ 180 ଡିଗ୍ରୀ। ଇମ୍ପ୍ଲାଇଜ୍ ଦ୍ୟାଟ୍ ଏମ୍ ଏଙ୍ଗେଲ୍ ଏ ଇଜ୍ ଇକ୍ୱାଲ୍ ଟୁ ଏମ୍ ଏଙ୍ଗେଲ୍ ସି ଇଜ୍ ଇକ୍ୱାଲ୍ ଟୁ 180 ଡିଗ୍ରୀ ବାଇ 2 ଇଜ୍ ଇକ୍ୱାଲ୍ ଟୁ 90 ଡିଗ୍ରୀ। ଦେର୍ଫୋର୍ ଏ ବି ସି ଡି ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ରର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ। ଦେର୍ଫୋର୍ ଏ ବି ସି ଡି ଏକ ଆୟତ ଚିତ୍ର। ପ୍ରମାଣିତ। ତେବେ ଆସ ପିଲେ, ବୃତ୍ତାନ୍ତ ଲିଖିତ ରମ୍ବସ୍ ବିଷୟରେ ଜାଣିବା।
ବୃତ୍ତାନ୍ତ ଲିଖିତ ରମ୍ବସ ବର୍ଗଚିତ୍ର ଅଟେ। ତାହେଲେ ଆସ ପିଲାମାନେ ସେ ପ୍ରମାଣଟି ବିଷୟରେ ଜାଣିବା। ପ୍ରମାଣ ABCD ଏକ ବୃତ୍ତାନ୍ତ ଲିଖିତ ରମ୍ବସ। ପ୍ରତ୍ୟେକ ରମ୍ବସ ଗୋଟିଏ ସାମାନ୍ତରିକ ଚିତ୍ର। ABCD ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ର ଏକ ଆୟତ ଚିତ୍ର। ତାହେଲେ ଏଠାରେ ABCD ରମ୍ବସରେ ପ୍ରତ୍ୟେକ ବାହୁ ସର୍ବସମ। ABCD ରମ୍ବସର ପ୍ରତ୍ୟେକ ବାହୁ ପରସ୍ପର ସର୍ବସମ। ଦେୟାରଫୋର୍ ABCD ଏକ ବର୍ଗଚିତ୍ର ଅଟେ। ପ୍ରମାଣିତ। ତେବେ ଆସ ପିଲାମାନେ ଗୋଟିଏ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଗୋଟିଏ ବହିସ୍ଥ କୋଣର ପରିମାଣ ଓ ଏହାର ଅନ୍ତସ୍ଥ ବିପରୀତ କୋଣର ପରିମାଣ ମଧ୍ୟରେ ଥିବା ସମ୍ପର୍କଟିକୁ ଜାଣିବା। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ବିପରୀତ କୋଣର ପରିମାଣ ସଙ୍ଗେ ସମାନ। ତାହେଲେ ଆସ ଏହାର ପ୍ରମାଣଟି ଜାଣିବା। ଦତ୍ତ ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଏମେଙ୍ଗେଲ DCE ଏହାର ବହିସ୍ଥ କୋଣ। ଏମେଙ୍ଗେଲ ଏ ଏମେଙ୍ଗେଲ DCE ର ଅନ୍ତସ୍ଥ ବିପରୀତ କୋଣ। ପ୍ରାମାଣ୍ୟ ଏମେଙ୍ଗେଲ DCE ଇଜ୍ ଇକ୍ୱାଲ୍ ଟୁ ଏମେଙ୍ଗେଲ ଏ। ତାହେଲେ ଆସ ପିଲା ସେ ପ୍ରମାଣଟି ଜାଣିବା। ପ୍ରମାଣ ଏମେଙ୍ଗେଲ DCE ପ୍ଲସ୍ ଏମେଙ୍ଗେଲ DCB ଇଜ୍ ଇକ୍ୱାଲ୍ ଟୁ 180°। କାରଣ ସନ୍ନିହିତ ପରିପୂରକ ସର୍ତ୍ତ ଏକ। ପୁନଶ୍ଚ ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଇମ୍ପ୍ଲାଇଜ୍ ଦ୍ୟାଟ୍ ଏମେଙ୍ଗେଲ ଏ
plus m angle DCB is equal to 180 degree. Condition 2. ତାହେଲେ ଏଠାରେ ଲକ୍ଷ୍ୟ କର, ଉଭୟ ସର୍ତ୍ତର ଦକ୍ଷିଣ ପାର୍ଶ୍ୱ ପରସ୍ପର ସମାନ। ତେବେ ସର୍ତ୍ତ ଏକ ଓ ସର୍ତ୍ତ ଦୁଇରୁ ଏମ୍ ଏଙ୍ଗେଲ ଡିସିଇ ପ୍ଲସ୍ ଏମ୍ ଏଙ୍ଗେଲ ଡିସିବି ଇଜ୍ ଇକ୍ୱାଲ୍ ଟୁ ଏମ୍ ଏଙ୍ଗେଲ ଏ ପ୍ଲସ୍ ଏମ୍ ଏଙ୍ଗେଲ ଡିସିବି। ତାହେଲେ ଏଠାରେ ଉଭୟ ପାର୍ଶ୍ୱରୁ ଏମ୍ ଏଙ୍ଗେଲ ଡିସିବିକୁ ବାଦ୍ ଦେଲେ ଏମ୍ ଏଙ୍ଗେଲ ଡିସିଇ ଇଜ୍ ଇକ୍ୱାଲ୍ ଟୁ ଏମ୍ ଏଙ୍ଗେଲ ଏ ପ୍ରମାଣିତ। ପିଲାମାନେ ଆମେ ଆଗରୁ ଜାଣିଛେ ଗୋଟିଏ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ, ତାହେଲେ ତାର ବିପରୀତ କଥନଟି ମଧ୍ୟ ସତ୍ୟ। ଅର୍ଥାତ୍ ଯେଉଁ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ ତାହା ଗୋଟିଏ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେବ। ତାହେଲେ ପିଲାମାନେ ଆଜି ଆମେ କ'ଣ ଶିଖିଲେ? ବୃତ୍ତାନ୍ତ ଲିଖିତ ସାମାନ୍ତରିକ ଚିତ୍ର ଏକ ଆୟତ ଚିତ୍ର ଏବଂ ବୃତ୍ତାନ୍ତ ଲିଖିତ ରମ୍ବସ ଏକ ବର୍ଗଚିତ୍ର ଅଟେ। ତାହେଲେ ଆଜି ପାଇଁ ତ ଏତିକି। ବାଏ।